ସହରଠାରୁ ଅନେକ ଦୂରରେ ହରିପୁର ନାମକ ଏକ ଗ୍ରାମ ଅବସ୍ଥିତ। ସେହି ଗ୍ରାମରେ ଏକ ତୃତୀୟାଂଶ ଲୋକ ଧନୀ ଅଟନ୍ତି। ତାଙ୍କର ମୁଖ୍ୟତଃ ଦୋକାନ, ପର୍ଯ୍ୟସ୍ଥଳୀ ଇତ୍ୟାଦିରେ ପଇସା ଲଗାଇଥାନ୍ତି। ସେ ଗ୍ରାମରେ ପ୍ରାକୃତିକ ସମ୍ପନ୍ନ ସୁନ୍ଦର ଦୃଶ୍ୟ, ଝରଣା ଇତ୍ୟାଦି। ସେଥିପାଇଁ ପର୍ଯ୍ୟଟକମାନେ ଭ୍ରମଣ ନିମନ୍ତେ ସେହି ଗ୍ରାମକୁ ବହୁ ପରିମାଣରେ ଏହି ଆସିଥାନ୍ତି। ଗ୍ରାମରେ ଗୋବିନ୍ଦ ନାମରେ ଏକ ଧନୀ ଲୋକ ସଦାସର୍ବଦା ଗରିବ ରୂପରେ ରହିବାକୁ ପସନ୍ଦ କରୁଥିଲା, କାରଣ ସେ ବହୁତ ବଡ଼ କଞ୍ଜୁସ ଥିଲା ଅଟେ। ନିଜକୁ ସେ ଭାରି ସିଆଣିଆ ମନେ କରୁଥିଲା। ଦିନେ ଗାଁ ମୁଣ୍ଡ ଦେଇ ଯାଉଥିଲେ, ହଠାତ୍ ଗାଁ ଠାକୁରାଣୀ ଉପରେ ତାଙ୍କ ନଜର ପଡ଼ିଲା। ସେହି ସ୍ଥାନକୁ ଯାଇ ଚିନ୍ତା କଲେ ସେ କ'ଣ କରିବେ। ଭାବିଲା, ଏଠାରୁ ପଳେଇବି ନା ବସିବି। କିଛି ସମୟ ଚିନ୍ତା ପରେ ସେ ଧନୀ ବୋଲି ଗର୍ବ କରି ଠାକୁରାଣୀ ପାଖରେ ବିଭିନ୍ନ କଥା କହିଲା। ପୂର୍ବରୁ ଅଭିଶାପ କଥାକୁ ମନେ ପକାଇଲା। ଗର୍ବର ସହ କହିଲା, ମୁଁ କୌଣସି ଶ୍ରାପ ଠାକୁରଙ୍କୁ ମାନେ ନାହିଁ। ଅନ୍ୟ ଏକ ଗ୍ରାମରେ ମୀନା ବଜାର ଲାଗିଥିଲା। ଗୋବିନ୍ଦ ଝିଅକୁ ନେଇ ମୀନା ବଜାର ବୁଲୁଥିଲା। ସେହି ସମୟରେ ସେ ଝିଅ ଜାଣିପାରିଲା ତାହାର ଭୂତ ହେବାର ସମୟ ଆସିଗଲା। ବାପାଙ୍କୁ ଛାଡ଼ି ସେ ଅନ୍ୟତ୍ର ଚାଲିଗଲା। ଗୋବିନ୍ଦ ନିଜ ଝିଅକୁ ଅନେକ ଜାଗାରେ ଖୋଜିଲା। ବହୁତ ମନ ଦୁଃଖ କରି ପୁରୁଣା ଅଭିଶାପ କଥା ଚିନ୍ତା କଲା। ବହୁ ଜୋରରେ କାନ୍ଦିଲା, ମୋ ଝିଅ କୁଆଡ଼େ ଗଲା? ମୁଁ କ'ଣ କରିବି? ଘରକୁ ଗଲେ ମୋ ଘରଣୀ ବହୁତ ପାଟି କରିବେ। ଝିଅ ଗୋଟିଏ ସଠିକ୍ ସ୍ଥାନ ଦେଖି ନିଜର ରୂପ ପରିବର୍ତ୍ତନ କରିବାକୁ ଜଙ୍ଗଲ ଆଡ଼କୁ ଚାଲିଗଲା। ଜଙ୍ଗଲରେ ଯାଉ ଯାଉ ଅନେକ ଦୂର ଚାଲିଗଲା। ଗୋଟିଏ ସ୍ଥାନରେ ଛିଡ଼ା ହୋଇ ଜହ୍ନକୁ ଦେଖି ଚିନ୍ତା କଲା, ଜଙ୍ଗଲ ଭିତରେ ଜହ୍ନ ପୂର୍ଣ୍ଣ ରୂପ ନେଉଥାଏ। ସେ ଭାବିଲା, ଏହା ସଠିକ୍ ସମୟ। ସେଠି ଯାଇ ସେ ନିଜର ରୂପ ଜଙ୍ଗଲ ଭିତରେ ଭୂତ ରୂପ ନେବା ପାଇଁ ସେ ଝିଅ ପ୍ରୟାସ କଲା। ତାପରେ କିଛି ସମୟ ପରେ ସେ ଝିଅ ଭୂତର ରୂପ ପରିବର୍ତ୍ତନ ହୋଇଗଲା, ଯାହାକୁ ଦେଖି ଅନେକ ଲୋକ ଡରିଥାନ୍ତି। ବହୁତ ଭୟାନକ ରୂପ ଧାରଣ କଲା। ସେଇ ଭୂତର ରୂପ ନେବା ପରେ ସେ କିଛି ସମୟ ପରେ ବେହୋସ ହୋଇ ତଳେ ପଡ଼ିଗଲା ଆଉ ନିଜ ଅରିଜିନାଲ ରୂପକୁ ଫେରିଗଲା। ତ ଦର୍ଶକ ବନ୍ଧୁ, ଭାଇମାନେ, ଆମ ସାଙ୍ଗମାନେ, ଆପଣମାନେ ଯଦି ଏହାର ପାର୍ଟ 2 ଚାହୁଁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.